ଭଦ୍ରକ ପୋଲିସ ପକ୍ଷରୁ ବନ୍ତ ଛକ ନିକଟରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ପୋଲିସ ପକ୍ଷରୁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଗାଡ଼ି ଚାଳକଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଭଦ୍ରକ ଏସ୍ପିଙ୍କ ସହ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରାଇଥିଲେ। ଆଜି ପବିତ୍ର ବଡ଼ଦିନ ଉତ୍ସବରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଟ୍ରାଫିକ୍ ସଚେତନତା ପାଇଁ ଆୱାରନେସ୍ କରାଯାଉଛି। ଏଥିନିମନ୍ତେ ସାନ୍ତାକ୍ଲୋଜ୍ ଜରିଆରେ ଭଦ୍ରକ ଜନସାଧାରଣଙ୍କୁ ସଚେତନ କରାଯିବା ସଙ୍ଗେ ସଙ୍ଗେ ଯେଉଁମାନେ ଟ୍ରାଫିକ୍ର ନିୟମ ପାଳନ କରୁଛନ୍ତି, ଯଥାମାନଙ୍କର ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ସେମାନଙ୍କୁ ଚକୋଲେଟ୍ ଦେଇ ଉତ୍ସାହିତ କରାଯାଉଛି ଏବଂ ଯେଉଁମାନେ ପିନ୍ଧିନାହାନ୍ତି ସେମାନଙ୍କୁ ଆୱାରନେସ୍ କରାଯାଉଛି ସେମାନେ କେମିତି ଭବିଷ୍ୟତରେ ସବୁବେଳେ ପିନ୍ଧିବେ ଏବଂ ନ ପିନ୍ଧିବା ଦ୍ୱାରା ତାଙ୍କର କ'ଣ କ୍ଷତି କରାଯାଉଛି ସବୁ ବୁଝାଯାଉଛି। ତାକୁ ବାର୍ତ୍ତା ଦିଆଯାଉଛି ସେମାନେ କେମିତି ଗାଡ଼ି ଧୀରେ ଚଲାଇବେ ଏବଂ ଆୱାରନେସ୍ କରାଯାଉଛି ନିଜର ଜୀବନ ରଖିବା ପାଇଁ କ'ଣ କ'ଣ ସବୁ କରିବେ। ନାଇଁ ଭଦ୍ରକରେ ବି ସବୁବେଳେ ହେଉଛି ଆଉ ଠିକ୍ ସମୟରେ ହେଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। କ୍ରାଇମରେ ଯାଇଥାନ୍ତା। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତର ନୂଆସାହି ଛକ ନିକଟରେ ଟାଟା ଏସିଓ ବାଇକ୍ ମୁହାମୁହିଁ ଧକ୍କା ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ଘଟିଛି। ଏବେ କିଶୋରନଗରରୁ ମାଧପୁରକୁ ସଂଯୋଗ କରୁଥିବା ରାସ୍ତାରେ ଆସୁଥିବା ସମୟରେ ବାଇକ୍ ଚାଳକ ଚିତ୍ତରଞ୍ଜନ ସାହୁ ବୟସ 23 ବର୍ଷ ଠାକୁରଗଡ଼ ଥାନା ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତର ତାଳ ମହିଳା ଗ୍ରାମରୁ ବୋଲି ଜଣାପଡ଼ିଛି। ଏହି ରାସ୍ତାରେ 15 ଦିନ ମଧ୍ୟରେ 3-3 ଜୀବନ ଚାଲିଯାଇଥିଲେ ମଧ୍ୟ ପୋଲିସ ପେଟ୍ରୋଲିଂ ନ କରିବା କାରଣରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତ ଏଇ ନୂଆ ବର୍ଷ ପାଇଁ ଆମର ନିକଟରେ ଯେଉଁ ମାଞ୍ଜର ପ୍ରୋଜେକ୍ଟ ହେଇଛି ସେଇଠି ସେଇ ଜାଗାରେ ପ୍ରାୟ ବାହାରୁ ଲୋକ ଆସିକି ଭୋଜି ଭାତ କରୁଛନ୍ତି ଯାଉଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଆମର ମାଞ୍ଜର ଗଲାବେଳକୁ ଯେଉଁ ବୁଲାଣି ରାସ୍ତା ରହୁଛି ସେଇଠି ଟିକିଏ ଅସୁବିଧା ବଶତଃ ମୁଁ ଅନୁଭବ କରୁଛି। ପିଲାମାନେ ଜାଣିପାରୁନାହାନ୍ତି ଗାଡ଼ି ଟିକିଏ ଅଧିକା ସ୍ପିଡ଼ି ଚଳାଇବା ଫଳରେ ଯାହାକି ଦୁର୍ଘଟଣାଗ୍ରସ୍ତର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଜି ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ଘର କେଉଁଠି? ତାଙ୍କ ଘର ହେଲା ଆମର ଆମସରମୁଣ୍ଡା ପଞ୍ଚାୟତର ତାଳମଳିଆ। ଆପଣ ପ୍ରଶାସନକୁ ଆଉ କ'ଣ ଅନୁରୋଧ କରିବେ, କେମିତି ଏ ଦୁର୍ଘଟଣା ରୋକିବ ତା ବିଷୟରେ? ମୁଁ ଭାବୁଛି ଆମର ପ୍ରଶାସନ, ଆମର ସୁରକ୍ଷା ବାହିନୀ, ପୋଲିସ ବାହିନୀ ଏଇ ଯେଉଁ ନୂଆବର୍ଷ ଉପରେ ଯେଉଁ ପାଖେଇ ଆସିଛି, ଯେଉଁ ଆମର ଏଠି ହେଉଛି ଯେଉଁ ମାଞ୍ଜର ଜଳ ପ୍ରକଳ୍ପର ଯେଉଁ ପିକନିକ୍ ସ୍ପଟ୍ଟା ଯେଉଁ ଅଛି ସେଇ ରାସ୍ତାଟାକୁ ଟିକିଏ ଆଉ ଟିକିଏ କଡ଼ାକଡ଼ି ଭାବରେ ଚେକିଂ, ଯେଉଁ ହେଲମେଟ୍ କିମ୍ବା ଆଉ ଟିକିଏ ଯେଉଁ ଗାଡ଼ି 3 ଜଣିଆ ବସିବାଟା ଆଉ ସ୍ପିଡ଼ି ଚଲାଇବାଟା ୟା ଉପରେ ଟିକିଏ ତଦାରଖ କଲେ ଭଲ ହୁଅନ୍ତା। ଆଉ ଟିକିଏ କଣ୍ଟ୍ରୋଲ ହେଇଯାଆନ୍ତା ଏଇ ଯେଉଁ ଆକ୍ସିଡ଼େଣ୍ଟ ଗୁଡ଼ାକ ହେଉଛି, ଆଉ ଟିକିଏ କଣ୍ଟ୍ରୋଲ ହେଇଯିବ, ଆଉ ଟିକିଏ ସୁରୁଖୁରୁରେ ଚାଲିବ ଏଇ ସମ୍ମୁଖୀନରେ। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି। 2 ଦିନିଆ କାର୍ଯ୍ୟକ୍ରମ ନେଇ ମାଲକାନଗିରିରେ ପହଞ୍ଚିଛନ୍ତି କ୍ରୀଡ଼ା ମନ୍ତ୍ରୀ। ଭୁବନେଶ୍ୱରରୁ ଏକ ବିମାନ ଯୋଗେ ଜୟପୁରରେ ପହଞ୍ଚିବା ପରେ ସଡ଼କ ପଥରେ ଗୋବିନ୍ଦପାଲି ଦେଇ ଜିଲ୍ଲାରେ ପହଞ୍ଚିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସେପଟେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡ଼ି ପକ୍ଷରୁ ଏକ ରାଲି କରିବା ସହ ସଦର ମହକୁମା ମୁଖ୍ୟ ଫାଟକ ଭୈରବୀ ମନ୍ଦିରଠାରେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ସଦର ମହକୁମାରେ ପହଞ୍ଚିବା ପରେ ସିଧାସଳଖ ସର୍କିଟ୍ ହାଉସ୍ରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ଦଳୀୟ ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମାଲକାନଗିରି ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମି, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ, ସାଂସଦ ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, କଟକ ଜିଲ୍ଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସାଂସଦ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ କଟକ ଟାଙ୍ଗୀସ୍ଥିତ ହାପି ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଂସଦ ମହାନ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କେକ୍ କାଟି ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଶହ ଶହ ବିଜେଡି କର୍ମୀ ସାଂସଦଙ୍କୁ ବିଭିନ୍ନ ଉପହାର ଫୁଲତୋଡ଼ା ଦେଇ ଅଭିନନ୍ଦନ ଦେଇଥିଲେ। ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ।
ଯେତେ ଆଜ୍ଞା ଭଲ ପାଇବା ତାଙ୍କୁ ଦେଲେ ବି କମ୍ ପଡ଼ିଯିବ ମୋ ତରଫରୁ, କାରଣ ତାଙ୍କର ଏତେ ଆଶୀର୍ବାଦ, ଏତେ ସ୍ନେହ, ଆଉ ଆଜି ଜନ୍ମଦିନକୁ ଯେଉଁଭଳି ଭାବରେ ପାଳୁଛନ୍ତି, ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ଭାଇଙ୍କୁ ଏବଂ ସବୁ ଏଠି ଯେଉଁ ଟାଙ୍ଗୀର ଯୁବକ ସାଥୀମାନେ, ସାଲେପୁରର ସବୁ ଯୁବକ ଯୁବତୀ ଗୁରୁଜନମାନେ ଯେଉଁମାନେ ବି ଆସିକି ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଏତେ ଭାବରେ ମାନେ ସକ୍ସେସଫୁଲ୍ କରିଛନ୍ତି, ଏତେ ମାତ୍ରାରେ, ହଁ ଅନେକ ଦୂରରୁ ବି ଆସିଛନ୍ତି, ଖାଲି ଏକଥା ନୁହେଁ କି ମାନେ ସାଲେପୁର ଟାଙ୍ଗୀରୁ ଆସିଛନ୍ତି, ବାହାରୁ ମଧ୍ୟ ପିଲା ଆସିଛନ୍ତି, ବରଗଡ଼ରୁ ବି ଆସିଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ଭଲ ପାଇବା, କାରଣ ରକ୍ତଦାନ ହେଉଛି ଗୋଟେ ମହତ ଦାନ, ମହତ କର୍ମ, ଖାଲି ଗୋଟେ ସାମାନ୍ୟ ରକ୍ତବିନ୍ଦୁରୁ ଆପଣ କେତେ ଜୀବନ ବଞ୍ଚାଇ ପାରିବେ, ତ ଦିଜ୍ ଆର୍ ଦ ରିଏଲ୍ ହିରୋଜ୍, ଏମାନେ ଯେଉଁ ଭିତରେ ଆଜି ରକ୍ତଦାନ କରିଛନ୍ତି ବା ଆଗକୁ ଯିଏ କରିବାକୁ ଯାଉଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ହିରୋ, ବରଂ ମୁଁ ନୁହେଁ। ସାର୍ ଆଜି କିଛି ବ୍ୟକ୍ତି ଦେଖାଗଲା କି ସକାଳୁ 9ଟାରୁ ଆପଣଙ୍କ ଅପେକ୍ଷାରେ ଏତେ ଆପଣ ଭଲ ପାଉଛନ୍ତି, ଭଲ ପାଇ ଆଜ୍ଞା ଆଜ୍ଞା ଲକ୍ଷାଇନ ବି ଅପେକ୍ଷା କରିଛନ୍ତି, ଆପଣ କ'ଣ ସେମାନଙ୍କ ପାଇଁ କହିବେ? ସାର୍ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ମୋର ବହୁତ ଭଲ ପାଇବା ସମ୍ମାନ ଜଣାଇବି, ଘରୁ ଆଜି ଯେତେ ସକାଳୁ ଚେଷ୍ଟା କରିକି ବାହାରିଲା ସତ୍ତ୍ୱେ ବି ଏତେ ମାତ୍ରାରେ ଭଲ ପାଇବା, ସାରା ଓଡ଼ିଶାରୁ ଲୋକ ଆସିଥିଲେ, ସମସ୍ତଙ୍କୁ ଦେଖା କରିକରି ଆସିଲା ବେଳକୁ ଆଉ ବିଭିନ୍ନ ଗୋଟେ ଜାଗାରେ ବି ପ୍ରୋଗ୍ରାମ୍ ଥିଲା, ଆଗକୁ ମଧ୍ୟ ଅଛି, ସେଥିପାଇଁ ଟିକିଏ ବିଳମ୍ବ ହୋଇଗଲା, ମୁଁ ସେଥିପାଇଁ କ୍ଷମା ମଧ୍ୟ ପ୍ରାର୍ଥନା କରୁଛି, ଏବଂ ସବୁ ଗୁରୁଜନମାନଙ୍କୁ ମୋର ଯେଉଁମାନେ ଆଶୀର୍ବାଦ ମାନେ ନିଃସ୍ୱାର୍ଥ ଭାବରେ ଦେଇ ଆସିଛନ୍ତି ଏଠି, ସମସ୍ତଙ୍କୁ ମୋ ତରଫରୁ ବହୁତ ସମ୍ମାନ। ବିଧାୟକ ହେବ ତ ଏମିତି, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପୁଣି ଥରେ ଦେଖାଇଛନ୍ତି ତାଙ୍କର ମାନବିକତା। ବାଲିମେଳା ଅଭିମୁଖେ ପ୍ରୋଗ୍ରାମରେ ଯାଉଥିବା ସମୟରେ ନାୟକଗୁଡ଼ା ନିକଟସ୍ଥ ମୁତେବଡ଼ା ଗ୍ରାମର ଏକ ବ୍ରିଜ୍ ନିକଟରେ ବାଇକ୍ ଆରୋହୀ ଦୁର୍ଘଟଣା ହୋଇଥିଲା, ସେମାନଙ୍କୁ ବିଧାୟକ ନିଜ ଗାଡ଼ିରେ ନେଇ ଚିକିତ୍ସା କରାଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପବିତ୍ର ବଡ଼ଦିନ ଅବସରରେ ଭାରତୀ ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟମାନେ ଆଜି ନେସନ ଶିଶୁ ଚର୍ଯ୍ୟା ପରିସରରେ ଖ୍ରୀଷ୍ଟମାସ ଉତ୍ସବ ପାଳନ କରିଛନ୍ତି। ଅନାଥ ଆଶ୍ରମରେ 55 ପିଲା ରହୁଛନ୍ତି, ପିଲାଙ୍କ ସହ ଭାରତୀ ଫାଉଣ୍ଡେସନ ଅତି ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ବାବା ବିଶ୍ୱନାଥ ଦାସ, ଦିଲ୍ଲୀପ ରାଉତ, ଶ୍ରୀପତି ସାମଲ, ଜନ୍ମଜୟ ଖିଲାର ଯୋଗଦାନ କରିଥିଲେ। ଉକ୍ତ ଫାଉଣ୍ଡେସନର ସଭାପତି ବିଭୂତିଭୂଷଣ ସାମଲ, ସମ୍ପାଦକ ଆଲୋକ ପଣ୍ଡା, ଉପସଭାପତି ଦୀପିକା ସାହୁ, ସହସମ୍ପାଦକ ସତ୍ୟସାଗର ନାୟକ, ଉପଦେଷ୍ଟା ବିଶ୍ୱଜିତ ମହାରଣା, ଅନ୍ୟାନ୍ୟ ସଦସ୍ୟମାନେ ଓ ଆଶ୍ରମର ପରିଚାଳକ ସଦସ୍ୟମାନଙ୍କୁ ନେଇ ଆଜିର ସଭା ଅନୁଷ୍ଠିତ ହୋଇଯାଇଛି। ବିଭୂତିଭୂଷଣ ସାମଲ 25ଟା ଓ ସଭାପତି ଭାରତୀ ଫାଉଣ୍ଡେସନର। ସାର୍ ଆପଣ ଏଇ ଯେଉଁ ଆଶ୍ରମ ଆଜି ପ୍ରୋଗ୍ରାମ କରୁଛନ୍ତି, କ'ଣ ହେଇଛି, କ'ଣ ପାଇଁ ପ୍ରୋଗ୍ରାମ? ଆକ୍ଚୁଆଲି ପବିତ୍ର ବଡ଼ଦିନ ଅବସରରେ ଏଠି ରହୁଥିବା ଅନାଥ ପିଲାମାନଙ୍କୁ ନେଇ ଆଜିର ପ୍ରୟାସ, ଏଇଟା ନେସନ ଶିଶୁଚର୍ଯ୍ୟା ନାମରେ ଘୋଷଣା କରାଯାଇଛି, ଏବଂ ଏଇଠି ମିନିମମ 55 ପିଲା ରହୁଛନ୍ତି, ଯାହାରକି ଅଲରେଡ଼ି କେହି ଅସହାୟ, ଯାହାରକି କେହି ନାହାନ୍ତି। ସେଠି ଭାରତୀ ଫାଉଣ୍ଡେସନ ପରିବାରର ସଦସ୍ୟମାନେ ଆସି ଆଜିର ଏ ପ୍ରୟାସ ଜାରି ରଖିଛନ୍ତି, ଏବଂ ପିଲାମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଉପରେ କିଛି କହି, ତାପରେ ଅଲରେଡ଼ି ପିଲାମାନଙ୍କୁ କିଛି ମିଠା ବଣ୍ଟନ କରି ଏବଂ ଛୋଟିଆ କେକ୍ଟେ କାଟି ପିଲାମାନଙ୍କ ସହିତ ହସ ଖୁସିର ସହ ପିଲାମାନଙ୍କ ମୁହଁରେ ଏ ହସ ପ୍ରୟାସ କରିଛି। ଏ ହସ କେବଳ ପିଲାମାନଙ୍କର ବି ନୁହେଁ, ଇଏ ପରିବାରର ମଧ୍ୟ। ଭାରତୀ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଆଜି ତାଙ୍କର ଅତିରିକ୍ତ ଅଲରେଡ଼ି ସମୟକୁ ଅତିବାହିତ ସମୟକୁ ବାହାର କରି ଆଜି ଏ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ମଧ୍ୟ ରଖିବେ ଏହା ମୁଁ ଆଶା କରୁଛି। ଏବଂ ଛୋଟ ପିଲାଙ୍କ ଆଜ୍ଞା ବହୁତ ଭଲ ଲାଗୁଛି, ଏ ମୋର ଅଲରେଡ଼ି ଭାରତୀ ଫାଉଣ୍ଡେସନର ବୋଧେ 4ର୍ଥତମ ପ୍ରୋଗ୍ରାମ। ଏ ମୁଁ ବିଶ୍ୱଜିତ ମହାରଣା, ଉପଦେଷ୍ଟା ଭାରତୀ ଫାଉଣ୍ଡେସନର। ଆଜି ଭାରତୀ ଫାଉଣ୍ଡେସନ ତରଫରୁ ବଡ଼ଦିନ ଉପଲକ୍ଷେ ଯେଉଁ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ସେ ପ୍ରୋଗ୍ରାମ ଆୟୋଜନର ମୂଳ ଲକ୍ଷ୍ୟ ହେଲା ଏଠି ଯେଉଁ ଛୋଟ ଛୋଟ ଅନାଥ ଭାଇ ଭଉଣୀମାନେ ଅଛନ୍ତି, ବାସ୍ ସେମାନଙ୍କ ମୁହଁରେ ଟିକିଏ ହସ ଫୁଟେଇବା, ଆଉ ସେମାନଙ୍କ ସହିତ ମଜା ଟିକିଏ କରିବା, ଟିକିଏ ଖେଳିବା, ବାସ୍ ଏଥିପାଇଁ ଆମେ କିଛି ମିଷ୍ଟାନ୍ନ ବଣ୍ଟନର ଆୟୋଜନ ରଖିଛୁ, ଆଉ ଖ୍ରୀଷ୍ଟମାସ ଟୋପି ବି ବାଣ୍ଟିଛୁ, କେକ୍ କାଟିବାର ବ୍ୟବସ୍ଥା ବି ରହିଛି। ବାସ୍ ଏର ମୂଳ ଲକ୍ଷ୍ୟ ହେଲା କି ଆମେ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟେଇବା, ଆଉ ବାସ୍ ଆମେ ତ କହିପାରିବାନି କି ଆମେ ସେମାନଙ୍କ ପାଇଁ ସବୁକିଛି କରିପାରିବା, କାରଣ ଆମେ ଏତିକି କରିବା କି ରାମାୟଣରେ ଗୁଣ୍ଡୁଚି ମୂଷା ଯେମିତି ନିଜର ଭୂମିକା ଅବଲମ୍ବନ କରିଥିଲା ବା ଅତିବାହିତ କରିଥିଲା, ବାସ୍ ଆମେ ସେଇ ଗୁଣ୍ଡୁଚି ମୂଷା ଟିକେ ତ ହୋଇପାରିବ ନା। ତ ବାସ୍ ଆଗାମୀ ଦିନରେ ଆପଣ ପିଲାମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି? ବାସ୍ ସେମାନଙ୍କର ଡେଭଲପମେଣ୍ଟ ପାଇଁ ଆମର କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କାଳିଆ ଯୋଜନାର ଅନିୟମିତତା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ବଡ଼ମ୍ବା ବ୍ଲକ ଘେରାଉ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କାଳିଆ ଯୋଜନାରେ କେତେ ଚାଷୀ ଅନ୍ତର୍ଭୁକ୍ତ ଓ ସେମାନଙ୍କ ତାଲିକା ମାଗିବାରୁ ବଡ଼ମ୍ବା ବିଡିଓ ଏବଂ କୃଷି ଅଧିକାରୀଙ୍କ ନିକଟରେ ତଥ୍ୟ ନଥିବା ଦର୍ଶାଇ ଚାଷୀ କୂଳକୁ ଅନ୍ଧକାରରେ ରଖି ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନକୁ ବିରୋଧ କରି ଆଜି ବଡ଼ମ୍ବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ଲକ ସଂଯୋଜକ ଗଦାଧର ବିଶ୍ୱାଳ ଓ ସଭାପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ବଡ଼ମ୍ବା ଟେନିସ୍ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଡ଼ମ୍ବା ବ୍ଲକ ଘେରାଉ କରାଯାଇଛି। ଦୀର୍ଘ ପାଞ୍ଚ ଘଣ୍ଟାର ଆନ୍ଦୋଳନ ପରେ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ପହଞ୍ଚି ଜାନୁଆରୀ ଏକ ତାରିଖ ସୁଦ୍ଧା ବଡ଼ମ୍ବା ବ୍ଲକରେ କେତେ କାଳିଆ ହିତାଧିକାରୀ ଅଛନ୍ତି ସେମାନଙ୍କ ତଥ୍ୟ ଦେବା ସହିତ ପ୍ରତ୍ୟେକ ସପ୍ତାହରେ କୃଷକମାନଙ୍କୁ ପ୍ରଶିକ୍ଷଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଏବଂ ବ୍ଲକ ଘେରାଉ ଘଟିଥିଲା। ଏହି ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ମୁଖ୍ୟ ଅକ୍ଷୟ କୁମାର ଓ ସଂଯୋଜକ ଶେଷଦେବ ରାଉତ ଯୋଗଦେଇ ଓଡ଼ିଶା ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବ୍ଲକରେ ତଥା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ତେବେ ଆଇନ ଶୃଙ୍ଖଳାଙ୍କୁ ଦୃଷ୍ଟିରେ ରଖି କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଚାରୋଟି ଥାନାର ଥାନା ଅଧିକାରୀ ନିୟୋଜିତ ଥିଲେ। ବଡ଼ମ୍ବାରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।